भागवत 12 स्कंद बाबा भागवत 12 स्कंद पढ़ुए आम परम शास्त्र भागवत कौन दिन ता भर पढ़ुए से गोटे लेखा हूँ ना परम शास्त्र भागवत प्रकृति समवस्तव विसृजामि पुनः पुनः गीता लिखुची तेणु प्रकृति कि केवल भगवान ही नियंत्रण करें आन्य कहीं करें। भागवत 12 स्कंद बाबा भागवत 12 स्कंद पढ़ुए आम परम शास्त्र भागवत कौन दिन ता भर पढ़ुए से गोटे लेखा हूँ ना परम शास्त्र भागवत 12 स्कंद भागवत भितर से परम शास्त्र ना से शास्त्रटा कौन दिन कौन कमी केते खंड गला बाद पढ़ाऊँ कि प्रथम पढ़ाऊँ केत पढ़ाऊँ से परम शास्त्र भागवत कि शस्त्र पढ़ाऊँ तो 12 खंड भागवत पुणी परम शास्त्र भागवत देखुं ना बापा ठाकुर नेबुना से परम शास्त्र भागवत भागवत अभ्यास नित्य तो से परम शास्त्र खंड रहा पुणी कौटी तो उद्धव गीता रहा परम विषय जो कथोपकथन आलाप आलोचना होती उद्धव गीता 11 स्कंद उद्धव भगवान जी संवाद विषय चैप्टर पढ़ो से सब है परम शास्त्र अभ्यास कर नित्य 11 स्कंदटा सब डेली पढ़ले भी गोटे लेखा अध्याय पढ़ 32टा अध्याय अच्छे 11 गोटे परम शास्त्र भागवत आमर परम क्या कहते जे रिसर्च पवन पवन परम शास्त्र भागवत एई ठाकुर कौन कहूँ ना मु से जागन ठीक ताको अभ्यास करती 21,600 ताकर भजन अछि हाँ 21,600 अछि दिन को 21,600 परम शास्त्र भागवत करता सब दिन ना नहीं आओ तदुर यथा पिंडे तथा ब्रह्मांडे माने जो मैंने विद्यार्थी ये लाइन नुआ से उद्धव गीता ही पढ़ा को आम निर्देश दौर हाँ उद्धव गीता तो से पढ़ले सब ज्ञान उदय एमती कर हाँ प्रभु आशीर्देव कर तुम चला था आगू जाओ आशीर्वाद प्रभु एमन भावुଥାଏ जाए काले प्रभात हुए ମୁଁ ସାର୍ ଆଜି ଆଉଛି ମୁଁ ଆଜି ଆଜି କିଏ ଦେଖିବା ଯଦି ଭାବୁଥାଉ ତ ଇଏ ବୋଲ ନିଶ୍ଚିନ୍ତ ସେ ଦିନ ଆସି ପହଞ୍ଚିବ ପାଇପାରିବ କଥା ଏ କହ ବାଜିକି ଆସିଛନ୍ତି ତାକୁ ମୁଁ ଦେଖିଦେଲି ସେଠୁ ଟିକେ ଆଲୋଚନା କରିଦେଲି ଗଲା ସରିଗଲା ନାଇଁ ସରିଗଲା ଖୁସିରେ କ'ଣ ସେମିତି ସବୁ କଥା ବାପା ଆଉ ଗୋଟେ ଗୋଟେ ଅଛନ୍ତି ପରୀକ୍ଷା କରିବି ଆମ ବାଜିମାନଙ୍କୁ ଅବାନ୍ତର ପ୍ରଶ୍ନ ସବୁ ଚାଲିଛି ଆସିବ ଯେ ସେ ପ୍ରଶ୍ନର ମୂଳ ନା ନାଇଁ ଠାକୁରି ଜାଣିଲ ସେମାନେ ତାହେଲେ କେମିତିକା ଜାତି ଲୋକ କେମିତି କ'ଣ କ୍ରୂର ଅକ୍ରୂର କ୍ରୂର କିଏ ଆଉ ଅକ୍ରୂର କିଏ ଆମ ବାବା ବସିଛନ୍ତି ସେଠି ହଁ କ୍ରୂର ଅକ୍ରୂର ବ୍ୟଞ୍ଜନ ତାଙ୍କୁ ଦେଖିବ ସମାନ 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 ସମତା ଯୋଗ ଉଚ୍ଚତେ ସମଭାବ ନ ଆସିଲା ପରେ ତମେ ଜାଣିପାରିବନି ତମେ ମୁଁ ଗୋଟେ ଅଲଗା ପ୍ରକାର ଜିନିଷ ସେ ଗୋଟେ ଅଲଗା କିନ୍ତୁ ସମସ୍ତେ ହେଲେ ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଖେଳ କରୁଛି ଅନେକ ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ ତେଣୁ ଏଇ ଯେଉଁ ସବୁ ଅଂଶ ଭଳିଆ ଜଣାହେଉଛି ଏସବୁ ବ୍ୟଷ୍ଟି ଆତ୍ମା ସେଇଟା ସମଷ୍ଟିଗତ ଆତ୍ମା ବ୍ରହ୍ମାଣ୍ଡଟା ଶୂନ୍ୟଟା ସମଷ୍ଟିଗତ ବ୍ରହ୍ମ ପୁରିକି ରହିଛି ଆମେ ବ୍ୟଷ୍ଟି ଆତ୍ମା ଆମେ ବିଭାଜିତ ହେଲା ଜଣାପଡ଼ୁଛି କିନ୍ତୁ ବିଭାଜିତ ନୁହେଁ ଏଇଟା ଜାଣିବାକୁ ଅଖଣ୍ଡ ଏକରସ ଆନନ୍ଦର ଅଧିକାରୀ ସେଇମାନେ ହୁଅନ୍ତି ଯେଉଁମାନେ ବ୍ରହ୍ମକୁ ଗୋଟିଏ ବୋଲି ଜାଣିପାରନ୍ତି ଗୋଟିଏ ଜିନିଷ ତା'ର ବିଭାଜନ ହେବାର ଆଶଙ୍କା ନାହିଁ ସେ ହେଇ ବି ପାରିବନି ଶକ୍ତି ଗୋଟାଏ ପ୍ରକୃତି ମାଧ୍ୟମରେ ସେ ବିଭିନ୍ନ ବିଭିନ୍ନ ପ୍ରକାର ସବୁ ଖେଳାଳିଲା କରି ତମ ମନକୁ ଦ୍ୱନ୍ଦ୍ୱ ଆଉ ମୋହ ବା ଭ୍ରମରେ ପକାଉଛି ତାଠି ଗୋଟେ ପ୍ରକୃତି ତାଠି प्रकृति समवस्तव विसृजामि पुनः पुनः गीता लिखुची तेणु प्रकृति कि केवल भगवान ही नियंत्रण करें आन्य कहीं करें सी निजे कहते मया अध्यक्षण प्रकृति श्रूयते सचराचरम गीता नवमता तेणु मो अध्यक्षता रूपी शक्ति द्वारा यही प्रकृति बा जुगमाया से विभिन्न प्रकार सब क्रियाशील होकर विभिन्न प्रकार काम आरंभ कर दियंती आउ ताकू रूप दियंती ताकू पुणी
ଯେକୌଣସି ସେବାରେ ଯିଏ ଯେଉଁଭଳି ଲାଗିଲା ଭଳି ତାକୁ ଲଗାନ୍ତି, ପୁଣି ମୁଁ ତା'ର ବିନାଶ ମୋର ଅଧ୍ୟକ୍ଷତାରୁ ବି ଶକ୍ତି ଦେଲା, ପୁଣି ତା'ର ବିନାଶ ବି କରିଦିଏ। ସର୍ବଭୂତାନି କୌନ୍ତେୟ ପ୍ରକୃତି ଜାନ୍ତି ମାମିକାମ, ସମସ୍ତେ ପୁଣି ଶେଷରେ ମୋଠି ଲୟ ହେଇଯାଆନ୍ତି। ଯିଏ ଯେଉଁଠୁ ଆସିଥାନ୍ତି ସେ ସେଇ ବାଟ ଦେଇ ମୋରି ବ୍ରହ୍ମରେ ପୁଣି ଲୀନ ହୁଅନ୍ତି, ମାନେ ମୋରି ବିଗ୍ରହ ଭିତରେ ଲୀନ ଭଗବାନ ତାଙ୍କୁ ରଖିଦିଅନ୍ତି। ସେତିକି ସମୟ ବିଶ୍ରାମ ପାଇଁ, ଯେତିକି ସମୟ ଏଠି ସୃଷ୍ଟି ଚାଲିବ ସେତିକି ସମୟରେ ପୁଣି ବିଶ୍ରାମ ଦରକାର। ସମସ୍ତେ କିଛି ନତବଧିତ ସର୍ବଭୂତାନି କୌନ୍ତେୟ, ସବୁ ଭୂତମାନେ ହେ କୁନ୍ତିଭୂତ, ସବୁ ଭୂତମାନେ ପ୍ରକୃତି ଜାଣନ୍ତି, ମୋର ପ୍ରକୃତିକି ପ୍ରାପ୍ତ ହୁଅନ୍ତି। ମୋ ପ୍ରକୃତି କ'ଣ, ମାନେ ମୋରି ସେଇ ଦୈବୀ ପ୍ରକୃତି। ଭଗବାନଙ୍କ ଦୈବୀ ପ୍ରକୃତି ହେଉଛି ପରମ ଦୈବୀ ପ୍ରକୃତି। ଆମେ ହେଲେ ଜୀବ, ସେ ହେଲେ ପରମ। ପରମର ହିଁ କେବଳ କ୍ଷମତା ଅଛି ଜୀବମାନଙ୍କୁ ନିଜ ଗର୍ଭରେ ପୁରେଇ ସିଏ ସବୁକିଛି କରିପାରିବ। ଦେଖିନି ସୃଷ୍ଟି ସ୍ୱର୍ଗ ସମସ୍ତେ ବିସର୍ଗ ସମସ୍ତେ ଯାଉନ୍ତି ଗର୍ଭ ନାଇଁ ନାଇଁ ଦେଖିନି ବିଶ୍ୱରୂପ ଦର୍ଶନ ଯୋଗରେ ଧାରା ଅନନ୍ତ ଧାରା ଏମିତି ବହୁ କାଳରୁ ଏମିତି ଚାଲି ଆସିଛି। ଆମର ବୟସ ମାତ୍ର 50-60 ବର୍ଷ କି କ'ଣ ଆମେ ବଞ୍ଚିବା, ତା ଭିତରେ ଯେତିକି ଆବଶ୍ୟକ ଦରକାର କରିକି ତୁମେ ଆରାମସେ କଳିଯୁଗରେ ପାର ହେଇଯିବ। ଆରାମସେ ଅନ୍ୟ ଯୁଗରେ ପାର ହେବା ବହୁ କଷ୍ଟ। ଆପଣ ପୁଣି ସତ୍ୟଯୁଗ ଆସିବ, ସେ ବହୁତ କିଛି ଲମ୍ବା ସାଧନା କରିବାକୁ ପଡ଼ିବ। ହଁ ହଁ ସରିଗଲା ଯିବା। ବାବା ଛକ କରନ୍ତୁ, ଗୋଟି ବାଜିଲେ ଆମେ ବସିବା, ସବୁ ବାହାରେ ବସି ପଡ଼ିବା। କୋଉଠି ବସିବା?